नमस्कार। सांब दशमी उपलक्षे ओडिशार समस्त भाई और भौणी मानकु मोर हार्दिक अभिनंदन और शुभेच्छा। फ्रेंड्स, आज मु आपण मानक सहित शेयर करने को जाउची सांब दशमी पूजार पालन विधि। यह कहीं पालन करा जाए, यह पछरे कौन रहस्य रही, सूर्य पूजा केमिति करा जाए सांब दशमी दिन, ताहा मु आज आपण मानक सहित शेयर करी। आम ओडिशा रे 12 मासरे 13 पर्व पालन करा जाए। एही 13 पर्व मध्यरे सांब दशमी अन्यतम। यह एक मुख्य पर्व। यह संतान मानकर आरोग्य कामना निमंते पालन करा जाए। प्रथमे आसंतु जानिबा सांब दशमी काहेकि पालन करा जाए। यह काहा नाम रे पालन करा जाउछि। सांब हेउचंती श्रीकृष्णଙ୍କ पुत्र। से बहुत सुंदर थिले। थरे श्रीकृष्ण सत्यभामाଙ୍କ पुरକୁ ଯିବା ସମୟରେ सांबଙ୍କୁ ଦ୍ୱାରରେ ଜଗାଇଥିଲେ। କିଛି ସମୟ ପରେ ଦୁର୍ବାସା ମୁନି ଆସି ଶ୍ରୀକୃଷ୍ଣଙ୍କୁ ଦେଖା କରିବାକୁ କହିଲେ। सांब ଏହା ବାରଣ କରିବାରୁ ଦୁର୍ବାସା ମୁନି ରାଗି ଯାଇ ଦ୍ୱାରକାକୁ ଭସ୍ମ କରିଦେବା ପାଇଁ କହିଲେ। ତେଣୁ सांब କିଛି ଉପାୟ ନ ପାଇ ଶ୍ରୀକୃଷ୍ଣଙ୍କ ପାଖକୁ ଚାଲିଗଲେ। ବିନା ଆଜ୍ଞାରେ ସତ୍ୟଭାମାଙ୍କ ପୁରରେ ପହଞ୍ଚି ଯିବାରୁ ଶ୍ରୀକୃଷ୍ଣ ରାଗି ଯାଇ ତାଙ୍କୁ ଅଭିଶାପ ଦେଇଥିଲେ ଯେ ତୁମର ଏ ସୁନ୍ଦର ରୂପ କଦାକାର ହେଇଯାଉ। ଯାହା ଫଳରେ सांबଙ୍କର ସୁନ୍ଦର ରୂପ କୁତ୍ସିତ ହୋଇଯାଇଥିଲା ଏବଂ ସେ କୋଷ୍ଠ ବ୍ୟାଧି ରୋଗରେ ପୀଡ଼ିତ ହୋଇ ବହୁତ କଷ୍ଟ ପାଉଥିଲେ। ଏହି ରୋଗରୁ ରକ୍ଷା ପାଇବା ପାଇଁ ସେ ନିଜର ପିତା ଭଗବାନ ଶ୍ରୀକୃଷ୍ଣଙ୍କଠାରେ ଶରଣ ପଶି ଏହାର ଉପାୟ ପଚାରିଲେ। ଶ୍ରୀକୃଷ୍ଣ ତାଙ୍କୁ ସୂର୍ଯ୍ୟଦେବଙ୍କୁ ପୂଜା କରିବା ପାଇଁ ସୂର୍ଯ୍ୟ ମନ୍ଦିର କୋଣାର୍କକୁ ପଠାଇଥିଲେ। ଏହି କୋଣାର୍କଠାରେ सांब ସୂର୍ଯ୍ୟଙ୍କୁ 12 ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିଥିଲେ। ତାଙ୍କର ତପସ୍ୟା ଓ ପୂଜାରେ ସୂର୍ଯ୍ୟଦେବ ସନ୍ତୁଷ୍ଟ ହୋଇ ତାଙ୍କୁ ଶାପମୁକ୍ତ କରିଥିଲେ ଏବଂ ସେ କୋଷ୍ଠ ରୋଗ ବ୍ୟାଧିରୁ ଆରୋଗ୍ୟ ଲାଭ କରିଥିଲେ, ଯାହା ଫଳରେ ସେ ପୁନଶ୍ଚ ତାଙ୍କର ସୁନ୍ଦର ରୂପ ଫେରି ପାଇଥିଲେ। ତେଣୁ सांबଙ୍କ ନାମରେ ଏହି ପର୍ବର ନାମ सांब ଦଶମୀ ରଖାଯାଇଛି। କୁଷ୍ଠରୋଗ ହେଉଛି ଏକ ଭୟଙ୍କର ଚର୍ମ ରୋଗ। ଏତେ ବଡ଼ ଭୟଙ୍କର ରୋଗରୁ ଆରୋଗ୍ୟ ଲାଭ କରିବା ପରେ सांब ପ୍ରଥମ କରି ସୂର୍ଯ୍ୟଙ୍କ ପୂଜା ଆରମ୍ଭ କରିଥିଲେ। ଏହା ପରଠାରୁ ମର୍ତ୍ତ୍ୟରେ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ସୂର୍ଯ୍ୟଙ୍କୁ ପୂଜା କରାଯାଏ, ଯାହା सांब ଦଶମୀ ନାମରେ ବିଖ୍ୟାତ। ପିଲାମାନଙ୍କୁ ନିରୋଗ ରଖିବା ନିମନ୍ତେ ଏବଂ ସେମାନଙ୍କର ମଙ୍ଗଳ କାମନା କରି ମାଆମାନେ सांब ଦଶମୀ ଦିନ ସୂର୍ଯ୍ୟଙ୍କୁ ପୂଜା କରିଥାନ୍ତି ଏବଂ ପିଲାମାନଙ୍କ ନାମରେ ମିଠା ପିଠା ବାଢ଼ି ସୂର୍ଯ୍ୟଦେବଙ୍କୁ ସମର୍ପଣ କରିଥାନ୍ତି। ଘରେ କାହାକୁ କିଛି ରୋଗ ବ୍ୟାଧି ହେଲେ ତା ପାଇଁ କିଛି ପିଠା ବା ମିଠା ମାନସିକ କରି सांब ଦଶମୀ ଦିନ ସୂର୍ଯ୍ୟ ଦେବତାଙ୍କୁ ଭୋଗ କରାଯାଇଥାଏ। ସୂର୍ଯ୍ୟଦେବଙ୍କୁ ପୂଜା କଲେ ତାଙ୍କ କୃପାରୁ ପରିବାରର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଏ ବର୍ଷ ଜାନୁଆରୀ 23 ତାରିଖ ଶନିବାର ଦିନ सांब ଦଶମୀ ପାଳନ କରାଯିବ। ଆସନ୍ତୁ ଜାଣିବା सांब ଦଶମୀ ଘରେ ଘରେ କିପରି ପାଳନ କରାଯାଏ ଓ ଏହାର ପୂଜାବିଧି। ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧୁଆ ପାଧୁଆ ସାରି ଏକ ପିଢ଼ା ଉପରେ ମୁରୁଜରେ ହଳଦୀ ମିଶାଇ ସୂର୍ଯ୍ୟଙ୍କର ଛବି ଅଙ୍କାଯାଏ। କାହା କାହା ଘରେ ପିଠଉରେ ମଧ୍ୟ ସୂର୍ଯ୍ୟଙ୍କର ଛବି ଅଙ୍କାଯାଏ। ତା ଉପରେ ଗୋଟେ ନୂଆ କପଡ଼ା ରଖି ଗୋଟେ ଗୁଆକୁ ହଳଦୀ ପାଣିରେ ଧୋଇ ରଖାଯାଏ। ସେଥିରେ ଚନ୍ଦନ ସିନ୍ଦୁର ଲଗାଇ ଫୁଲ ଦିଆଯାଏ। ସୂର୍ଯ୍ୟଙ୍କ ପୂଜା ଖରା ପଡ଼ୁଥିବା ସ୍ଥାନରେ କରାଯାଏ। ତେଣୁ ଘରର ଅଗଣା ବା ଘରର ଛାତ ଉପରେ ନଚେତ୍ ଚଉରା ମୂଳେ ପୂଜା କରାଯାଏ। ପିଢ଼ା ପାଖରେ କଳସ ବସାଯାଏ। ଧୂପ ଦୀପ ଜଳାଇ ପ୍ରଥମେ କଳସକୁ ଶ୍ରୀ ଗଣେଶଙ୍କ ନାମରେ ଭୋଗ କରାଯାଏ। ପିଢ଼ା ସାମ୍ନାରେ ମୁରୁଜରେ ମଣ୍ଡଳ କଟାଯାଏ, ଯାହା ଭିତରେ ପିଠାପଣା ସବୁ ଭୋଗ ରଖାଯାଏ। ସୂର୍ଯ୍ୟଙ୍କୁ 3 ଥର ଭୋଗ କରାଯାଏ। ପ୍ରଥମେ ଉଦୟ ସୂର୍ଯ୍ୟଙ୍କୁ ଧୂପ ଦୀପରେ ଆଳତି କରି କଞ୍ଚା କ୍ଷୀରରେ ଅର୍ଘ୍ୟ ଦିଆଯାଏ। ତାପରେ କଦଳୀ ଆପେଲ ମିଠା ଏବଂ ଖଇମୁଆଁରେ ବାଳଭୋଗ କରାଯାଏ। ସବୁ ଜିନିଷକୁ କଦଳୀ ପତ୍ରରେ ରଖି ଭୋଗ କରାଯାଏ। କାହା କାହା ଘରେ ବାଇଗଣ ପତ୍ରରେ ରଖି ମଧ୍ୟ ଭୋଗ କରାଯାଏ। ଦ୍ୱିପ୍ରହରରେ ଖେଚେଡ଼ି ଡାଲି ଶାଗ କ୍ଷୀରି ଘାଣ୍ଟ ତରକାରୀ, କାହା କାହା ଘରେ ଘାଣ୍ଟ ତରକାରୀକି ଘୁଡ଼ୁଘୁଡ଼ିଆ ତରକାରୀ ମଧ୍ୟ କୁହାଯାଏ, ଆଉ ତା ସାଙ୍ଗରେ ଆରିସା କାକରା ବିରି ଲଡ଼ୁ ଆଦି ଭୋଗ କରାଯାଏ। ସୂର୍ଯ୍ୟାସ୍ତ ସମୟରେ ମହାକାଳ ପିଠା ନାମରେ ଏକ ବୁଢ଼ା ଚକୁଳି ଭୋଗ କରାଯାଏ। ତା ସହିତ ଫଳ ଭୋଗ ମଧ୍ୟ କରାଯାଏ। ଏହି ବୁଢ଼ା ଚକୁଳି ବିରି ଚାଉଳ ନଡ଼ିଆ ଛେନାରେ ପ୍ରସ୍ତୁତ ହୋଇଥାଏ। ଫ୍ରେଣ୍ଡସ୍, ଏହା ଥିଲା सांब ଦଶମୀ ସମ୍ବନ୍ଧରେ କିଛି ଜାଣିବା କଥା।
जदि आपंक मोर आज वीडियो भल लगी थाए ताहले मो वीडियो को लाइक करंतु, शेयर करंतु एवं मो चैनल को सब्सक्राइब करने को भूलिए नहीं। पुणी थरे देखा आउ एक नुआ वीडियो रे। रहिली, धन्यवाद।